হচ্ছে মোর জন্মবার্ষিক উৎসব। এ জন্মবার্ষিক উৎসবরে এ হোটেলে যেতে কর্মচারী অছন্তি কেহি মোর আসিস্টান্ট নুহନ୍ତି, সমস্তে মোর গোটে গোটে কর্মচারী ফ্রেন্ড বন্ধু। ଆଉ ଏ ହୋଟେଲ ଭିତରେ ଚାଲିଥିବା ସମସ୍ତ ନାଚ ଗୀତ ଆମେ ସମସ୍ତେ ସମାନ ଭାବରେ ମନ ଭରି ଉପଭୋଗ କରିବା। ହଁ ଶୁଣ, ରିୟାମତ ଲିଖା ଗଙ୍ଗା ସାମଲକୁ ଛାଡ଼ି ତମେ ସମସ୍ତେ ଏଠି ଆଉଟ୍ ହେଇଯାଅ। ଯାଅ ପରା କହୁଛି, ଆରେ ଯାଅ। ଆରେ ଗଙ୍ଗା, ତ ଗଙ୍ଗା ଦେହରେ ସ୍ନାନ କରିବା ପାଇଁ ସେଦିନ ତୁ ମୋତେ ଆଦରର ସହିତ ଆମନ୍ତ୍ରଣ କରିଥିଲୁ। ଏମିତିକି ଦେହ ମନ ପ୍ରାଣ ସବୁ କିଛି ଉତ୍ସର୍ଗ କରିଥିଲୁ। ଆଜି ପୁଣି କଣ କରୁଛୁ? ତୋ ବୁଦ୍ଧିକୁ ମୁଁ ତାରିଫ ନ କରି ରହିପାରୁନି ଗଙ୍ଗା। କ୍ରିକେଟ ପିଚରେ ଛିଡ଼ା ହେଇ ତୁ ଭଲ ଛକା ପିଟି ଶିଖିଛୁ। ତୁ ବୋଧେ ଜାଣିନୁ ତତେ କ୍ୟାଚ୍ ଆଉଟ୍ କରିବା ପାଇଁ ସୀମା ଆର ପଟେ ଏ ଭିକୁ ସେଟ୍ ତୋ ଉପରେ ସତର୍କ ଦୃଷ୍ଟି ଦେଇ ଛିଡ଼ା ହେଇଛି। ତୁ ତତେ ଖୁମ୍ପି ମୋର ପ୍ରଥମ ଶିକାର ହବ ପୁରୁଣା ଝର ଗଙ୍ଗା। ହଁ ଶୁଣ, ଖାଲି ଗଙ୍ଗା କାହିଁକି, ତୋ ସ୍ୱାମୀ ପରେ ତା ସାନ ଭଉଣୀ ମୀନା ସମସ୍ତେ ମୋ ଶାଗୁଣାର ଥଣ୍ଟ ଭିତରେ। ଆଉ କିଛି ସମୟ ପରେ ତମେ ଦିଟା ବି ମୋ ଶାଗୁଣାର ଥଣ୍ଟ ଭିତରେ ବଳି ପଡ଼ିବ। ହଁ ଶୁଣ ରାଖା ବାଘା, ଆର ସେଇ ସୁନ୍ଦରୀ ସ୍ତ୍ରୀ ମୀନାଟାକୁ ଶାଗୁଣାର ଥଣ୍ଟ ଭିତରେ ମାରିବି। ମୁଁ ତାକୁ ଖୁମ୍ପି ମାରିବି। ହେଲେ ଖୁମ୍ପି ସାରିଲା ପରେ ତା ଦେହକୁ ନେଇ ମୁଁ ଖେଳ ଖେଳିବି ଖେଳ। ଆଉ ଖୁମ୍ପି ସାରିଲା ପରେ ତା ରକ୍ତ ଜୁଳୁଗୁଳୁ ଶବ୍ଦକୁ ଚାମୁଣ୍ଡା ମନ୍ଦିରରୁ ତଳକୁ ଫୋପାଡ଼ି ଦେବି। ମା କାଳୀ, ଶ୍ରୀକୃଷ୍ଣ ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ମାଇ କିନାଟେ ଭେକୁସିଆଟେ ଯୋଉ ଚ୍ୟାଲେଞ୍ଜ ମାଷ୍ଟର। ଆଉ ତାକୁ ଯେ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରେ ସିଏ ହଉଛି ସୁପର ଗ୍ରେଟ୍ ପକା। ଆଉ ସାମାନ୍ୟ ମାଇ କିନାଟେ ବନ୍ଧୁକ ଧରି ନ ଶିଖି ମହାଦେବ ମାନସିଂଙ୍କୁ ଗୁଳି ଫୁଟେଇବାକୁ ଆଇଛି। ଆଜି ମୁଁ ଖୁମ୍ପିବି। ସେଦି କଲେଜ ଫଙ୍କସନରେ ତୁ ମୋତେ ଖୁମ୍ପିଥିବୁ, ହେଲେ ଆଜି ମୁଁ ତୋ ଦେହ ସାରା ଖୁମ୍ପି ତୋ ଦେହ ସାରା ଦାଗ କରି ଚାମୁଣ୍ଡା ମନ୍ଦିରରୁ ତଳକୁ ଫୋପାଡ଼ି ଦେବି। ଦେଖୁଛୁ ଏ ପ୍ରଚଣ୍ଡ ଶାଗୁଣାକୁ କେମିତି ଡେଣା ମେଲେଇ ତତେ ଖୁମ୍ପିବ ବୋଲି ରହିଛି।